नमस्कार। नुआ सकाळरे सब चासी भाई भोणी मानको अन्नदाता एक नूतन अध्याय को मु बन्दिता स्वागत करुछि। एबे आसंत जिबा कार्यक्रम को आ जानि देबा मुख्यांश गुडीक। वैज्ञानिक पद्धति रे छोट चाष, गाय गोरु मानकर खरा दिनिया जत्नर शेष भाग, अर्थकारी फसलगुड़ी मध्य झोट हो गोटे खरीफ ऋतुर प्रथम फसल भाव चाषी मैंने झोट को अधिक गुरुत्व हेले केते वर्ष होब झोट चाषर परिमाण कमार लगी उन्नतमान झोट पाइबाक चाषी को आउ कौन अधिक पदक्षेप ने पड़ो से विषय सूचना देखते कीटतत्वविद मनोज कुमार राउत आसत जाणी से कौन कहते आपण मैंने जानते जे तंतुजात अर्थकारी फसल भाव नलिता आम राज्यर उपकूलवर्ती जिला मानक चाषी भाई मान द्वारा बेस आदृत आम जी वैज्ञानिक मानक परामर्श करवा और वैज्ञानिक पद्धति आम जी नलिता चाष करवा मुझे निश्चिंत भाव में आम नलिता चाषर उत्पादन अधिका हेब एवं चाषी भाई मैंने लाभवान हो पारे तेणु आम जाने आम उष्म और आर्द्र जलवायु आम नलिता चाषपाई पूरा अनुकूल समस्त प्रकार जमी आम उचा जमी हो पार मध्यम जमी हो पार खाल जमी चाष करें तेणु आम अति बालिया जो जमी कि खारी जमी ताकू छाड़ी अन्य समस्त प्रकार जमी आम नलिता चाष करपर आमर जो मटीर अम्लता रोचे प्राय 6.6-6.8 मध्य रही नलिता चाषपी हो उत्कृष्ट आम जिते नलिता चाष करवा पूर्व आमको किसम चयन होमर गुरुत्वपूर्ण दिग तेणु आमर दी प्रकार नलिता चाष करा गोटे मधुर नलिता आ गोटे पिता नलिता तेणु मधुर नलितार किसम गुड़िक जहाँ चाषी भाई द्वारा आदृत और उन्नत किसम जोटा अधिक उत्पादन दिए एवं तार समय सीमा प्राय आमर 120-130 दिन मध्य से अमल होता है। मधुर नलिता किसम गुड़िकला JR05-24 जहाँ आम नवीन कही था जोटा कि आम 120-130 दिन मध्य अमल होता है। तापर आमर गोटे रेवती बोली आ गए भेरइट अच्छी KOM-62 62 जोटा 125-130 दिन मध्य अमल होता है। TJ-40 जोटा का आमर महादेव बोली आम कहते जार अमल समय सीमा आम रोज 120-130 दिन आउटे S-19 बा सुबल बोली कही था ताकू आम 130 दिन मध्य अमल कर JR-204 आमर यहाँ आदृत चाषी मान द्वारा तार भल अमल दूसरी जोटा कि 120-130 दिन मेधे अमल होता है। पिता नलिता किसम गुड़िक आमर है JRC-212 को सबुज सोना बोली कही था आर समय सीमा बा अवधि आमर जोटा अमल रहा 140 दिन भितर आम अमल करता KC-1 जोटा आम जयदेव बोली आम कही तार समय सीमा बा अमल आम 125 दिन मध्य करता JRC-4444 जहाँ को आम बलदेव बोली कही था अमल आम 125 दिन मध्य करता आमर JRC-698 बाटा आम 135 दिन मध्य आम अमल कर गोटे एकर जमीपाई बुणापी आमको प्राय 3 किलो मंजी दरकार होता है नलिता मंजी जदि आम धाड़ी बुणा करवा आदि अध किलो आम कमेद 2.5 किलो मैं 2.5 किग्रा आमर जब बिहन आवश्यक होता है एकर तापर आम जो बिहन बुणवा से बुणा पूर्व आप जानते नलितार विभिन्न प्रकार रोगर प्रादुर्भाव देखाई थे तादर कांड पोचा बा मूल पोचा बा कांड पोचा रोग यहाँ हूँ अन्यतम जोटा कि मारात्मक जो जहाद्वारा कि आम 40-50 भाग नलिता फसल नष्ट एवं जो तंतु गुड़िक बाहरी थे प्राय तार क्वालिटी तार जो गुणवत्ता आ बजाय रखि न था तार मार्केट रे तार प्राइस कमी जाए से आमको मंजी विशोधन करा पड़ो मंजी विशोधन करने चाषी भाई मैंने अति परिचित कार्बाडिजिम जो 22 आकार मिलू ताकू 1 kg मंजीपी आम 2 ग्राम किंबा थीराम ताकू 2 ग्राम हिसाब से किंबा आपणकर कार्बाडिजिम आउ मानकोजे मिश्रित आम कहे जोटा अच्छे सिक्सर साफ ताकू 1 kg 2 ग्राम हिसाब से करेंगे
କିମ୍ବା ଆପଣଙ୍କ କାର୍ବୋକ୍ସିନ 37.5% ଏବଂ ଯେଉଁଟାକ ଥିରାମ 37.5% ମିଶ୍ରିତ ଆମର ଯେଉଁ ଫିମ୍ପିନାଶକ ଅଛି ତାକୁ ମଧ୍ୟ 1 kg ମଞ୍ଜିରେ ଆମେ 2 gram ହିସାବରେ ଭଲ ଭାବରେ ମିଶାଇକି ଯଦି ଆମେ ବିଶୋଧନ କରିବା ତାହେଲେ ନିଶ୍ଚିନ୍ତ ଭାବରେ ଝୋଟରେ ବା ନଳିତାରେ ଯେଉଁ ଆମର ବିଭିନ୍ନ ପ୍ରକାର ରୋଗ ଲାଗୁଛି ତାକୁ ଆମେ ପ୍ରତିରୋଧ କରିପାରିବା। ଯେତେବେଳେ ଆମେ ଚାଷ ଆରମ୍ଭ କରିବା ଯେ ଜମିକୁ ଆମେ ଭଲ ଭାବରେ ହଳ କରି ମାଟି ଗୁଣ୍ଡ କରିଦେବା, ପ୍ରତ୍ୟେକ ଯେତେବେଳେ ଓଡ଼ ଚାଷ ପରେ ଆମେ ମହି ଦେଇକରି ତାକୁ ଠିକ୍ ଭାବରେ ସମତଳ କରିବା ଆବଶ୍ୟକ। ଆମେ ଜାଣିଛେ ଚାଷୀମାନେ ପ୍ରାୟ ଛଟା ବୁଣା କରନ୍ତି, ତେଣୁ ଛଟା ବୁଣା ଅପେକ୍ଷା ଯଦି ଆମେ ଧାଡ଼ି କରି ବୁଣିବା ତାଦ୍ୱାରା ବିହନ ଆପଣ ଯଦି ଛଟା ବୁଣାରେ 1 kg 3 kg ବିହନ ଲାଗୁଛି, ଯଦି ଧାଡ଼ି ବୁଣାରେ ଆମର 2.5 kg ବିହନ ଲାଗୁଛି। ଏହା ବ୍ୟତୀତ ଆମେ ଯେତେବେଳେ ଗଛ ପତଳା କରିବା ବା ଥିନିଂ ବେଳେ ଏବଂ ଅନ୍ୟାନ୍ୟ ଚାଷ ରହିଲା ଆମର ଯେଉଁଗୁଡ଼ାକ ଇଣ୍ଟରକ୍ରପିଂ ଯେଉଁଟା ରହିଲା ବିଭିନ୍ନ ପ୍ରକାର ଆମର ଘାସ ବାଛିବା ହେଉ କିମ୍ବା ସାର ପକାଇବା ହେଉ କିମ୍ବା ଔଷଧ ପକାଇବା ମଧ୍ୟ ସହଜ ହୋଇଥାଏ। ତେଣୁ ଧାଡ଼ିକି ଧାଡ଼ି ଆମେ 25 cm ବ୍ୟବଧାନ ରଖିବା ଏବଂ ମଞ୍ଜିକି ମଞ୍ଜି ଆମେ 3 cm ଆମର ଭିତରେ ରଖିବା, ନହେଲେ 3 cm ଗଭୀରରେ ଆମେ ଯଦି ବୁଣିବା ତାହେଲେ ନିଶ୍ଚିନ୍ତ ଭାବରେ ଆମର ଭଲ ଭାବରେ ଆମେ ନଳିତା ଚାଷ କରିପାରିବା। ଏହା ହେଲା ଖାଦ୍ୟ ସାର ପରିଚାଳନା। ତେଣୁ ଖାଦ୍ୟ ସାର ପରିଚାଳନା ପାଇଁ ଆପଣଙ୍କୁ ରାସାୟନିକ ସାର ସହିତ ଯଦି ଆମେ 1 ପ୍ରତି 2 ଟନ୍ ସଡ଼ା ଗୋବର ଖତ ବା କମ୍ପୋଷ୍ଟ ଯଦି ଆମେ ଶେଷଗଡ଼ ଚାଷ ସମୟରେ ସମାନ ଭାବରେ ପ୍ରୟୋଗ କରି ମାଟିରେ ଭଲ ଭାବରେ ମିଶାଇଦେବା ତାହେଲେ ନିଶ୍ଚିନ୍ତ ଭାବରେ ଆମେ ଅଧିକ ଉତ୍ପାଦନ ପାଇପାରିବା। ପିତା ନଳିତା ଯଦି ଆପଣ ଚାଷ କରୁଛନ୍ତି 1 ପ୍ରତି ଯବକ୍ଷାର ଯାନ 24 କିଗ୍ରା ବା 24 କିଲୋ 12 କିଲୋ ଫସ୍ଫରସ୍ ଓ 12 କିଲୋ ପଟାସ୍ ପ୍ରୟୋଗ କରିପାରିବେ। କିମ୍ବା ମଧୁର ନଳିତା ଯଦି ଆପଣ କରୁଛନ୍ତି 1 ପ୍ରତି 16 କିଗ୍ରା ଯବକ୍ଷାରଜାନ 8 କିଗ୍ରା ଫସ୍ଫରସ୍ ଓ 8 କିଗ୍ରା ପଟାସ୍ ପ୍ରୟୋଗ କରିବା ଦରକାର। ତେଣୁ ସାଧାରଣତଃ ଆବଶ୍ୟକ ଫସ୍ଫରସ୍ ଆଉ ପଟାସ୍ ଆପଣ ଯଦି ଶେଷ ବଡ଼ ଚାଷରେ ମାଟିରେ ଭଲ ଭାବରେ ମିଶାଇଦେବେ ତାହେଲେ ନିଶ୍ଚିନ୍ତ ଭାବରେ ଏଇଟା ଭଲ କାମ କରିଥାଏ ଏବଂ ଗଛର ଅଭିବୃଦ୍ଧି ଘଟାଇଥାଏ। ଯବକ୍ଷାରଜାନ ସାରର 50% ବୁଣିବାର 50% ଆମେ ଦେଇଦେବା ମାଟିରେ ଏବଂ ମାଟି ଯେତେବେଳେ ଆମେ ଶେଷ ଗୋଡ଼ ଚାଷ କରୁଛେ ସେତେବେଳେ ମିଶାଇଦେବା ଏବଂ ବୁଣିବାର 20-25 ଦିନ ପରେ କୋଡ଼ା ଖୁସା ଓ ଘାସ ବାଛିବା ପରେ ଯଦି ଅବଶିଷ୍ଟ 50% ଆମେ ପ୍ରୟୋଗ କରିବା ଏବଂ ତା'ର ଏତେ ଦ୍ୱିତ ଆମେ ଯଦି 50-60 ଦିନ ପରେ ଯଦି ଆମେ ବେଳେବେଳେ ଦେଖିବା ଯଦି ଆମର ଗଛର ଗ୍ରୋଥ୍ ହୋଇନଥାଏ ଆମେ ୟୁରିଆ ମଧ୍ୟ ପତ୍ରସିଞ୍ଚନ ଭାବରେ କରିପାରିବା। ୟୁରିଆ ଯଦି ସ୍ପ୍ରେ କରିବେ ବା ପତ୍ରସିଞ୍ଚନ କରିବେ ଆମେ 50-60 ଦିନ ବେଳକୁ ଆମେ କରିବା ଦରକାର। ତା ପାଇଁ ଆମେ ଶତକଡ଼ା 2 ଭାଗ ମାନେ 1 ଲିଟର ପାଣିରେ ଆପଣ 20 gram ହିସାବରେ ୟୁରିଆକୁ ଭଲ ଭାବରେ ପାଣିରେ ମିଶାଇକିରି ତାକୁ ସିଞ୍ଚନ କରିବେ ପତ୍ରରେ, ତାହେଲେ ମଧ୍ୟ ଆପଣଙ୍କର ଗଛର ଅଭିବୃଦ୍ଧି ହୋଇଥାଏ ଏବଂ ଗଛ ସବୁଜ ଦେଖାଯାଇଥାଏ ଏବଂ ଯେତିକି ଆମର ଲାଭ ହେବା କଥା ବା ଉତ୍ପାଦନ ହେବା କଥା ସେତିକି ହେଇପାରିଥାଏ। ସାଧାରଣତଃ ଆମେ ଅନ୍ତ ଚାଷ ତାକୁ ଏଇଟା ହେଉଛି ଆମର ନଳିତାର ବହୁତ ଗୁରୁତ୍ୱପୂର୍ଣ୍ଣ ଦିଗ। ସାଧାରଣତଃ ଘାସ ବଛା କୋଡ଼ାକୁସା ବୁଣିବାର ଆମର 20-25 ଦିନ ମଧ୍ୟରେ ଆରମ୍ଭ କରାଯାଏ। ଏହି କାର୍ଯ୍ୟ ପୁନର୍ବାର ଆମର 15 ଦିନ ମଧ୍ୟ କରାଯାଇଥାଏ। ଏହାଦ୍ୱାରା ଗଛଗୁଡ଼ିକ ସୁସ୍ଥ ସବଳ ବଢ଼ିଥାଏ ଏବଂ ଏହି ସମୟରେ ଆମର 5-7 cm ବ୍ୟବଧାନରେ ଆମେ ସୁସ୍ଥ ଗଛ ରଖିକରି ଗଛ ପତଳା କରିଦେବା। ଆମେ 5-7 cm ବ୍ୟବଧାନରେ ଆମେ ଯଦି ସୁସ୍ଥ ଗଛ ରଖିବା ଏବଂ ଯଦି ଆମେ ଲୋଭ କରି ପୁଳାଇ ଗଛ ରଖିବା ତାହେଲେ ଖାଦ୍ୟ ପାଇଁ ତାଙ୍କ ଭିତରେ କମ୍ପିଟିସନ୍ ହୁଏ ବା ଯାହାଦ୍ୱାରା କି ଗଛ ସବୁ ନଳି ନଳି ହୋଇଯାଏ ଏବଂ ଗଛର ଅଭିବୃଦ୍ଧି ହୁଏ ନାହିଁ, ଡେଙ୍ଗା ଡେଙ୍ଗା ହୋଇଯାଏ, ଯେଉଁଟାକି ଆମର ଉତ୍ପାଦନ ହ୍ରାସ ପାଏ। ଏତେ ଦ୍ୱିତୀୟ ଆମର ଯଦି 20-25 ଦିନ ହେଉଛି 400 mg ଟର୍ଗା ସୁପର ବା ଯେଉଁ କୁଇଜାଲ୍ଫ ପିଥାଇଲ ଆମର ମାର୍କେଟରେ ମିଳୁଛି 400 mg ଟର୍ଗା ସୁପରକୁ 200 ଲିଟର ପାଣିରେ ମିଶାଇକିରି ଭଲ ଭାବରେ ସିଞ୍ଚନ କଲେ ଆମର ଅନାବନା ଘାସ ଯେଉଁ ରହିଛି ସେଗୁଡ଼ା ସବୁ ନଷ୍ଟ ହୋଇଯାଇଥାଏ। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଗାଈକୁ ଆମେ ଗୋମାତା ବୋଲି କହିଥାଉ, କଥାରେ ଅଛି ଗାଈ କାହାର ଋଣ ରଖନ୍ତି ନାହିଁ। ଏବେ ତ ଖରାଦିନ ଚାଲିଛି, ଆପଣମାନେ ଅନୁଭବ କରୁଥିବେ ଗରମ କିପରି ଦିନକୁ ଦିନ ବଢ଼ିବାରେ ଲାଗିଛି। ଆମ ସ୍ୱାସ୍ଥ୍ୟ ପରି ସେମାନଙ୍କ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଆପଣଙ୍କୁ ଦୃଷ୍ଟି ଦେବାକୁ ପଡ଼ିବ। ଏ ସମ୍ପର୍କରେ ଗୋପାଳକମାନଙ୍କୁ ଅଧିକ ସଚେତନ କରିବା ଲାଗି ପ୍ରାଣୀ ବିଜ୍ଞାନୀ ଡକ୍ଟର ଅନଙ୍ଗ କୁମାର ଦାସ କ'ଣ କହିଛନ୍ତି ଆସନ୍ତୁ ଶୁଣିବା।
ସଙ୍କର ଜାତୀୟ ଗାଈମାନଙ୍କୁ ପାଳନ କରୁଥାନ୍ତି ତାହେଲେ ଘର ଭିତରେ ଫ୍ୟାନ୍ର ବ୍ୟବସ୍ଥା ରଖିବା ଦରକାର ଏବଂ ଆଉ ଗୋଟେ କଥା ମଧ୍ୟ ପାଣି ବିଚ୍ଛୁରଣର ବ୍ୟବସ୍ଥା ମଧ୍ୟ ରଖିବା ଦରକାର ଯେପରିକି ଆବଶ୍ୟକ ସ୍ଥଳେ ସାଙ୍ଗେ ସାଙ୍ଗେ ପାଣି ବିଚ୍ଛୁରଣ ହୋଇପାରୁଥିବ ତାଙ୍କ ଶରୀର ଉପରେ ଏବଂ ଫ୍ୟାନ୍ ମଧ୍ୟ ଚାଲିପାରୁଥିବ ଏହା କରିବା ଦ୍ୱାରା ସେମାନଙ୍କର କ୍ଷୀରର ଉତ୍ପାଦନ କ୍ଷମତା ମଧ୍ୟ 3% ରୁ 4% ପର୍ଯ୍ୟନ୍ତ ବୃଦ୍ଧି ପାଇଥାଏ ଏବଂ ଆଉ ଗୋଟେ କଥା ମଧ୍ୟ ମନେ ରଖିବା ଦରକାର ଯେ ଯଦି ଶଙ୍କର ଜାତୀୟ ଗାଈରେ ବହୁତ ଗୁଡ଼ିଏ ଅସୁବିଧା ହେଉଛି ଯେ ସେମାନେ ବେଶୀ ସହ୍ୟ କରିପାରୁନାହାନ୍ତି ତାପମାତ୍ରା ତାହେଲେ ବିଶେଷ କରି ଆପଣଙ୍କର ହୋଲଷ୍ଟିନ୍ ଫ୍ରିଜେନ୍ ଯେଉଁଟାକୁ ଆପଣ କହୁଛନ୍ତି ହୋଲଷ୍ଟିନ୍ ଗାଈ ଶଙ୍କର ଜାତୀୟ ହୋଲଷ୍ଟିନ୍ ଗାଈ ସେ ସମ୍ଭାଳି ପାରୁନି ତାହେଲେ ଆପଣ ଗୋଟିଏ କାମ କରିବା ଦରକାର ଯେ ସିଲେକ୍ଟିଭ୍ ବ୍ରିଡ଼ିଂ ଏହାର ଅର୍ଥ ହେଉଛି ଦେଶୀ ଯେଉଁ ସମ୍ପତ୍ତି ରହିଛି ବା ଦେଶୀ ଯେଉଁ ଗାଈ ରହିଛନ୍ତି ସେମାନଙ୍କୁ ସିଲେକ୍ସନ୍ କରିକି ଆପଣ ଯଦି ସେମାନଙ୍କ ଭିତରେ ପ୍ରଜନନ କରାଇବେ ତାହେଲେ ନିଶ୍ଚିନ୍ତ ରୂପରେ ଗରମ ସହ୍ୟ କରିପାରୁଥିବା ଗୋଟେ ପ୍ରକାର ପ୍ରଜାତି ସୃଷ୍ଟି ହେବ ଏବଂ ଏହି ସୃଷ୍ଟି ହେଉଥିବା ପ୍ରଜାତି ଆମ ଯାଜପୁର ଜିଲ୍ଲାର ବିଞ୍ଝାରପୁରୀ ଗାଈ ବିଞ୍ଝାରପୁରୀ ଗାଈର ଗରମ ସହିବା କ୍ଷମତା ନିଶ୍ଚିନ୍ତ ରୂପରେ ଅଧିକା କିନ୍ତୁ ବିଞ୍ଝାରପୁରୀ ଗାଈକୁ ଯଦି ଆମେ ହୋଲିଷ୍ଟିନ୍ ହେଲା କିମ୍ବା ଜର୍ସି ହେଲା ଏମାନଙ୍କର ଯଦି ଆମେ ଗର୍ଭ ଇଞ୍ଜେକ୍ସନ୍ ଦେଇ ସେମାନଙ୍କୁ ଯଦି ଆମେ ଶଙ୍କର ଜାତୀୟ ଗାଈରେ ପରିଣତ କରିଦେବା ଭବିଷ୍ୟତରେ ଆଉ ବିଞ୍ଝାରପୁରୀ ଗାଈର ମଧ୍ୟ ଅବସାନ ଘଟିବ ଥର୍ମାଲ୍ ହ୍ୟୁମିଡ଼ିଟି ଇଣ୍ଡେକ୍ସ ଯାହାକୁ କୁହାଯାଏ ଆପଣଙ୍କର ସୂଚକ ଯେ କେତେ ମାତ୍ରାରେ ଏମାନେ ଚାପଗ୍ରସ୍ତ ଅଛନ୍ତି ତା ବାବଦରେ ମଧ୍ୟ ଆପଣ ଜାଣି ରଖିବା ଦରକାର ଆପଣଙ୍କୁ କହିରଖେ ଯଦି 71ରୁ ଅଧିକ ହୋଇଗଲା ତାହେଲେ ଏ ଶଙ୍କର ଜାତୀୟ ଗାଈମାନଙ୍କ ପାଇଁ ଅତ୍ୟନ୍ତ ଅସୁବିଧା ଯଦି ଏମାନେ 80 ଭିତରେ ରହିଲା 72ରୁ 80 ଭିତରେ ରହିଲା ତାହେଲେ ଏ ଶଙ୍କର ଜାତୀୟ ଗାଈମାନଙ୍କ ପାଇଁ ଆହୁରି ଅସୁବିଧା ଅଧିକ ବଢ଼ିଥାଏ 80 ଉପରକୁ ବା 90 ପାଖାପାଖି ରହିଲେ ଯଦି THI ତାହେଲେ ସେମାନଙ୍କର ନିଶ୍ଚିନ୍ତ ରୂପରେ ଆହୁରି ଅଧିକ କ୍ଷତି ହୋଇଥାଏ ଉତ୍ପାଦନ କ୍ଷମତା ସେମାନେ କମାଇଥାନ୍ତି ଏହି ସମୟରେ କ୍ଷୀରରେ ସ୍ନେହସାରର ମାତ୍ରା ବହୁତ ପରିମାଣରେ କମିଯାଏ ଯଦି କ୍ଷୀରରେ ସ୍ନେହସାରର ମାତ୍ରା ଆପଣ ବଢ଼ାଇବାକୁ ଚାହୁଁଛନ୍ତି ଅତ୍ୟଧିକ ପରିମାଣରେ ତନ୍ତୁ ଆଦୌ ଖାଇବାକୁ ଦେବେ ନାହିଁ ସାମାନ୍ୟ ତନ୍ତୁ 11-12% ତନ୍ତୁ ଥିବାବାଲା ଖାଦ୍ୟ ଶ୍ୱେତସାର ଟିକେ ଅଧିକ ପରିମାଣରେ ଥିବ ଏବଂ 16-18% ପୁଷ୍ଟିସାର ଜାତୀୟ ଖାଦ୍ୟ ଯଦି ସେମାନଙ୍କୁ ଖାଇବାକୁ ଦିଆଯାଏ ତାହେଲେ ଏମାନଙ୍କର କ୍ଷୀରର ମାତ୍ରା ଠିକ୍ ଭାବରେ ରହିବ ଅତ୍ୟଧିକ ପରିମାଣରେ ପୁଷ୍ଟିସାର ଜାତୀୟ ଖାଦ୍ୟ ଦେବେ ନାହିଁ କିମ୍ବା ଅତ୍ୟଧିକ ପରିମାଣରେ ତେଲ ଜାତୀୟ ବା ତୈଳ ଜାତୀୟ ବା ସ୍ନେହସାର ଜାତୀୟ ଖାଦ୍ୟ ଖାଇବାକୁ ଦେବେ ନାହିଁ ତେଣୁକରି ମିଡ଼ିୟମ୍ ଖାଦ୍ୟ ବା ମଧ୍ୟମ ଧରଣର ଖାଦ୍ୟ ସେମାନଙ୍କୁ ଦେଇ ସେମାନଙ୍କ ଶରୀରର ସ୍ପୃଷ୍ଟତା ଏବଂ ହୃଷ୍ଟତାକୁ ଆପଣ ରଖିବା ଦରକାର ଯାହାଫଳରେ କି ଉତ୍ପାଦନ କ୍ଷମତା ନିଶ୍ଚିନ୍ତ ରୂପରେ ବଢ଼ିପାରିବ ଆଉ ଗୋଟେ କଥା ମଧ୍ୟ ମନେ ରଖିବେ ଖରାଦିନରେ ସେମାନଙ୍କର ଘରର ପାରିପାର୍ଶ୍ୱିକ ଅବସ୍ଥା ଯଦି ସବୁଜ ରୁହେ ବା ଗ୍ରୀନ୍ ରୁହେ ତାହେଲେ ସେମାନଙ୍କ ପାଖରେ କୌଣସି ପ୍ରକାର ସୂର୍ଯ୍ୟାଲୋକ ପହଞ୍ଚି ପାରିବ ନାହିଁ ଏବଂ ବିକିରଣ ଅବସ୍ଥାରେ ସେମାନେ ମଧ୍ୟ ନିଶ୍ଚିନ୍ତ ରୂପରେ ସୂର୍ଯ୍ୟକିରଣରୁ ବଞ୍ଚିପାରିବେ ଏବଂ ଘରର ଯେଉଁ ଲମ୍ବା ରହିବ ତାହା ଉତ୍ତର ଦକ୍ଷିଣ ନ ରହି ପୂର୍ବ ପଶ୍ଚିମ ରହିବା ନିତାନ୍ତ ଭାବରେ ଆବଶ୍ୟକ ଏବଂ ଘରର ଯେଉଁ ଉଚ୍ଚତା ରହିବ ସର୍ବନିମ୍ନ 10 ଫୁଟ୍ ରହିବା ଦରକାର 10 ଫୁଟ୍ 2 ଭାଡ଼ିଆ ଯଦି 10 ଫୁଟ୍ ହୋଇକି 2 ଭାଡ଼ିଆ ରହିଲା ତାହେଲେ ଆପଣ ଜାଣିବେ ଯେ ଭିତରକୁ ପବନ ଚଳାଚଳ ବହୁତ ଭଲ ଭାବରେ ହୋଇପାରିବ ଏବଂ ଖରାଦିନେ ସେମାନଙ୍କୁ ମଧ୍ୟ ଆରାମ ଲାଗିବ ଏ ପ୍ରକାର ବ୍ୟବସ୍ଥା ସମସ୍ତ କରିବା ଦ୍ୱାରା ସେମାନେ ନିଶ୍ଚିନ୍ତ ରୂପରେ ସୁରକ୍ଷିତ ରହିପାରିବେ ଯଦି ଆପଣମାନେ ଭାବୁଛନ୍ତି ଆହୁରି ଅଧିକ ସେମାନେ ଚାପଗ୍ରସ୍ତ ରହୁଛନ୍ତି ବୋଲି ତାହେଲେ ଅଁଳା ପାଉଡର 60 ଗ୍ରାମ ଆପଣ 1 କେଜି ଦାନାରେ ହେଉ ବା 2 କେଜି ଦାନାରେ ହେଉ ବା ପ୍ରତ୍ୟେକ ଦିନ ପାଣିରେ ଗୋଳେଇକି ହେଉ ସେମାନଙ୍କୁ ପିଇବାକୁ ଦେବେ କାରଣ ଏଥିରେ ଭିଟାମିନ୍ ସି ଥାଏ ଯାହାକି ନିଶ୍ଚିନ୍ତ ରୂପରେ ଖରା ଚାପରୁ ସେମାନଙ୍କୁ ରକ୍ଷା କରେ ଆହୁରି ମଧ୍ୟ ଗୋଟେ ଜିନିଷ ଅଛି ବିଭିନ୍ନ ପ୍ରକାର ଚାପକୁ ରୋକିବା ପାଇଁକା ବଜାରରେ ବହୁତ ଗୁଡ଼ିକ ଗୁଳ୍ମଜାତୀୟ ଦ୍ରବ୍ୟରୁ ସୃଷ୍ଟି ହେଉଥିବା ଔଷଧ ମିଳିପାରୁଛି ତେଣୁକରି ଏ ସମସ୍ତ ଜିନିଷକୁ ମଧ୍ୟ ଆଣିକି ଏହି ସମୟରେ ଦେବା ଆବଶ୍ୟକ ଯେମିତିକି ସେମାନେ ଟିକେ ଥଣ୍ଡା ରହିବେ ଏବଂ ସବୁବେଳେ ଧଳା ରଙ୍ଗର ବ୍ୟବହାର ଘରେ କରିବା ଦରକାର ଘର ବାହାର ପଟରେ ଧଳା ରଙ୍ଗ ଆଜବେଷ୍ଟସ୍ ଉପରେ ଧଳା ରଙ୍ଗ ହେଉ ବାହାର ପଟେ ଧଳା ରଙ୍ଗ ହେଉ ତା'ର ବ୍ୟବସ୍ଥା କରିବେ ଏହା କରିବା ଦ୍ୱାରା କ'ଣ ହେବ ସୂର୍ଯ୍ୟକିରଣ ଆଉ ଶୋଷଣ ନ ହୋଇ ବିକିରଣ ହୋଇପାରିବ ଏବଂ ଘର ଭିତରେ ଥଣ୍ଡା ରହିପାରିବ ତେଣୁ ଶଙ୍କର ଜାତୀୟ ଗାଈମାନଙ୍କୁ ଯଦି ଏ ପ୍ରକାର ଭାବରେ ଆପଣ ସୁପରିଚାଳନା କରିବେ ତାହେଲେ ଖରାଦିନରେ ସେମାନଙ୍କୁ ଆପଣ ନିଶ୍ଚିନ୍ତ ରୂପରେ ରକ୍ଷା କରିପାରିବେ ଆପେକ୍ଷିକ କୌଣସି କାର୍ଯ୍ୟକଳାପରୁ ସେମାନେ ଯଦି ଖରାଦିନ ଚାପଗ୍ରସ୍ତ ହୋଇ ଉତ୍ପାଦନ କ୍ଷମତା କମାଇ ଦିଅନ୍ତି ଅର୍ଥନୈତିକ ହାନି ହେବାର ସମ୍ଭାବନା ରହିଛି ତେଣୁ ଏ ସମସ୍ତ ଉପଚାର କରିବା ଦ୍ୱାରା ସାମାନ୍ୟ ଜିନିଷର ଉପଚାର କରିବା ଦ୍ୱାରା ସେମାନଙ୍କୁ ଆପଣ ଅର୍ଥନୈତିକ ହାନିରୁ ମଧ୍ୟ ରକ୍ଷା କରିବେ ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଆମ ରାଜ୍ୟରେ ଆଜିକାଲି ସବ୍ଜି ଲଙ୍କାର ଚାହିଦା ବଢ଼ୁଛି ସହର ଅଞ୍ଚଳରେ ଏବଂ ବଡ଼ ବଡ଼ ହୋଟେଲମାନଙ୍କରେ ଏହି ଲଙ୍କାରୁ ନାନା ପ୍ରକାର ଖାଦ୍ୟ ପ୍ରସ୍ତୁତ କରାଯାଉଛି ଯାହା ସୁସ୍ୱାଦୁ ଏବଂ ରୁଚିକର ମଧ୍ୟ ଅନେକ ଚାଷୀ ସବ୍ଜି ଲଙ୍କା ଚାଷ କରି ବେଶ୍ ଲାଭବାନ ହେଉଥିବାର ଜଣାପଡ଼ିଛି ସବ୍ଜି ଲଙ୍କାରେ ସାଧାରଣତଃ ଫଳବିନ୍ଧା ପୋକର ପ୍ରାଦୁର୍ଭାବ ଦେଖାଦେଇଥାଏ ଏହି ପୋକ ଫଳକୁ ବିନ୍ଧି ଫଳ କୋଣା କରିଦିଏ
ଯାହାଦ୍ୱାରା ବଜାରରେ ଏହାର ମୂଲ୍ୟ କମିଯାଏ ଏବଂ ଚାଷୀର ବହୁତ କ୍ଷତି ହୋଇଥାଏ। ଏ ପୋକର ନିୟନ୍ତ୍ରଣ କିପରି କରାଯାଏ ସେ ବିଷୟରେ ଆସନ୍ତୁ ଜାଣିବା। आज आम जाना आमर सिमला मिर्च बा जोटा कैप्सिकम कहते तार फलबिंधा पोक विषय प्रथम कर कैप्सिकम विभिन्न प्रकार पोक लगी था जमीन शोष कीट हो पत्रखिया पोक हो फलबिंधा पोक से मधर फलबिंधा पोकटी मुख्यतः आम बेस तार क्षति करें कारण यह फल को आम क्षति करने द्वारा बिक्री करे ना से किसी अमल मिले ना तेणुक आम जाना आज फलबिंधा पोक तार लक्षण एवं कौन ताकि आम परिचा प्रथम करी पोकटी चारोटी अवस्था थाए अंडा सुख एवं तार कोसा अवस्था एवं वयस्क पोकटी यार वयस्क पोकटी देखा तार उपर पोकटी देखा धूसर रंगर एवं तार उपर पट डेणारे गोटे अर्धचंद्राकार रंगर कला रंगर अर्धचंद्राकार दाग थाए तार तल भागटी तल डेणा और उपर डेणारे तल भाग को कला कला दाग मान थाए सी पत्र फूल ताऊपर गोटी गोटी कर धड़ाधड़ा अंडा दे थाए अंडार सुकटी बाहरी से प्रथम पत्र पत्र पर फूल फूल पर फल को आक्रमण करथाय एवं फल भितर पशि से फलटी को नष्ट कर देथाय एवं तार कोसा अवस्था टी माटी भितर जाई तार कोसा अवस्था संपन्न करे एवं पुणी सेथरु वयस्क पोकटी बाहरी अंडा दान करे एवं तार जीवन चक्रिका शेष करे एथरु मुख्यतः हूँ आमर सुक अवस्था टी आम विशेष भाव क्षति करथाय जहाँकि जमती कहली से अंडार फुटवा मात्र के ही तार पत्र को प्रथम खाई थाए फूल आसवा पर फूल खाई एवं फल मध्य पशि कणा कर खाई तार झाड़ा थाए से गुड़ाक आम फल जो कहुए बिक्री मान्य कमी जाए तेणुक आम मुख्य लक्ष्य हूँ आम कि भाव में पोकटी को परिचा करवा प्रथम कर सब परिचा मुख्य लक्ष्य हूँ आम सर्वेक्षण आम कमी पोकटी को चिन्हवा मुझे यार कहली सुक अवस्था और अंडा अवस्था ये सब जो आम प्रजापति को देखा से समय आम प्रथम तार दमन करने पोकपी आम कह जैविक उपाय निंब तेल आम व्यवहार करच मिली लिटर निंब तेल गोटे लिटर पाने मिसाई आम सिंचन करें जो फेरोमोन जंता मिलू से फेरोमोन जंता गोटे हेक्टर प्रति 20 लेखे व्यवहार करी आम प्रथम तार परिचालना करी परिबा ता सहित आम ट्राइकोगामा कार्ड बा ट्राइको कार्ड आम जो कहे पराश्रयी कीट जोटा कीटटी बाहरी आम सुकटी को मारी देथाय से कीट को आम व्यवहार करी से कार्ड को गोटे कार्ड में 20,000 अंडा थाए हेक्टर पिछा 50,000 अंडा आम कार्ड कार्ड हेले गोटे कार्ड रे 20,000 अंडा तो 2.5 कार्ड आम व्यवहार करी परिबा एवं प्रति हेक्टर रे 7 दिन व्यवधान रे आम 6 थर ये कार्ड को लगाइले से थरु कीट बाहरी ये कीट को मारी देथाय तृतीयतः आम आउ गोटे जैविक औषध जो कौचे आम बिटी बासिलस थुरिंजेंसिस से औषध को आम व्यवहार करी गोटे ग्राम यही औषध को गोटे लिटर पानी रे मिसाई आम मैंने व्यवहार करापर आसवर यही सब होगा आम जैविक उपाय आम जो कौन समन्वित कीट परिचा प्रथम सर्वेक्षण शेष में आम आसवा आम रासायनिक उपाय प्रति रासायनिक उपाय आम विभिन्न प्रकार जो आजिकल परेश संगीत परेश भल रोकवा औषध मान से आम जमी फ्लूबेंडियामाइड को आम व्यवहार करें प्रति हेक्टर पिछा 300 ग्राम हिसाब से व्यवहार करें इंडोक्साकार औषधटी बहुत भल कम दूसरी सिमला मिर्च बामें जो कौन कैप्सिकम फलबिंधा पोक इंडोक्साकार आम हेक्टर पिछा 325 ग्राम 500 लिटर पानी में मिसाई आम सिंचन करवाए कोराजेन बा स्पेन स्पिनोसाइड जो आसी ताकू आम 160 ग्राम हिसाब से प्रति हेक्टर पिछा व्यवहार कर परिबा तो जदि सबुति को मु आउ थरे कहि देबी तेबे ए पोकटी आमर विशेष करी फल को क्षति करथाय सुकटी फल भितर पसी फल को क्षति करथाय एवं एहा को आमे अल्परे कहिले आमे जैविक उपाय जंती निंब तेल हो बा बिटी बा बासिलस थुरिंजेंसिस व्यवहार कर परिबा एवं सबुटु भल होचे आमे फेरोमोन जंता जोडा आसी संग आकर्षक जंता ताकू प्रथमरु आमे 20 हेक्टर पिछा व्यवहार करापर यह सब करने जदि आम पोकटी दमन न होमें जो रासायनिक विष गुड़ी कहली से मध्य आम व्यवहार करूँ गोटे विष को बारंबार व्यवहार नक विभिन्न प्रकार विष कहता विष को अदल बदल कर व्यवहार कले उचित
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି ଆସନ୍ତୁ ଜାଣିବା। ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଶୁଳ୍କ ଫୋନ ସେବା ମାଧ୍ୟମରେ କନ୍ଧମାଳ ଜିଲ୍ଲାର ଜାଳପଦର ଗ୍ରାମର ଚାଷୀ ପ୍ରଦୀପ ନାୟକ ଡାଳୁଆ ଧାନ ଫସଲରେ ଜଳ ଖାଦ୍ୟ ସାର ଓ ଘାସ ପରିଚାଳନା କିପରି କରାଯାଏ ସେ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତି। ଚାଷୀ ଭାଇମାନେ ଯେଉଁମାନେ ଆପଣଙ୍କର ଡାଳୁଅ ଧାନ କରୁଛନ୍ତି, ଯଦି ଆପଣ ସଠିକ୍ ଭାବରେ ଆପଣଙ୍କର ତିନୋଟି ଜିନିଷ ଯଦି ଧାନ ଫସଲରେ ଆପଣ ପରିଚାଳନା କରିବେ, ଗୋଟେ ହେଲା ଜଳ, ଆଉ ଗୋଟେ ହେଉଛି ଖାଦ୍ୟ ସାର, ଆଉ ଗୋଟେ ହେଉଛି ଘାସ। ଆମେ ସାଧାରଣତଃ ଘାସକୁ ନିୟନ୍ତ୍ରଣ ଅଧିକା ଆଗରୁ ଦେଉନଥିଲୁ, ଯେହେତୁ ଆପଣଙ୍କର ଏଇଟା ପାଣିଟା ଅଧିକା ବୁଡ଼ିକି ରହେ ସବୁବେଳେ ଜମିରେ, ଏତେ ଘାସର ପ୍ରାଦୁର୍ଭାବ ଦେଖାଯାଏ ନାହିଁ। କିନ୍ତୁ ଯଦି ଆପଣଙ୍କର ଘାସ ରହିଗଲା, ଯେଉଁଗୁଡ଼ିକ ଆକ୍ୱାଟିକ୍ ଉଡ଼ି ଆମେ କହୁଛୁ, ସେଗୁଡ଼ା ଯଦି ଆପଣଙ୍କର ଧାନ ଚାଷ ରହିଗଲା, ତେବେ ଏହାର ଅମଳ ମଧ୍ୟ କମେଇ ଦେଇଥାଏ ଧାନ ଚାଷର। ପ୍ରଥମେ ଆମେ ଦେଖିବା ଯେ ଧାନ ଚାଷର ଖାଦ୍ୟ ସାର ପରିଚାଳନା, ଆଗରୁ ମଧ୍ୟ କହିଛି ଏବେ କହୁଛି ଯେ ଯଦି ଆପଣଙ୍କର ଖତ ସାର ଆପଣ ପ୍ରୟୋଗ କରୁଛନ୍ତି ଧାନରେ, ତେବେ ସେଇ ଇପ୍ଟର ପିଛା 5 ଟନ୍ ଖତ ସାର ଯଦି ଆପଣ ଠିକ୍ ଶେଷ ଓଡ଼ ଚାଷ ବେଳେ ଦେଇକି ଜମିଟାକୁ ଭଲ ଭାବରେ କାଦୁଅ କରିଦେଇଥିବେ, ତେବେ ଆପଣଙ୍କର ଯେତିକି ଖାଦ୍ୟ ବା ଖାଦ୍ୟ ସାର ଯୋଗାଇବା ସହିତ ଏହା ଆପଣଙ୍କୁ ମଧ୍ୟ ମାଟିର ଗୁଣବତ୍ତାକୁ ବୃଦ୍ଧି କରିଥାଏ, ଉର୍ବରତା ମଧ୍ୟ ବୃଦ୍ଧି କରିଥାଏ। ତେବେ ଆପଣ ଆସନ୍ତୁ ଦେଖିବା, ଏବେ ଆମେ ଖାଦ୍ୟ ସାରର ଯେଉଁ ରହିଛି ରାସାୟନିକ ସାର ଯେଉଁ ପ୍ରୟୋଗ ଅଛି, ଆମର ସାଧାରଣତଃ ମୁଖ୍ୟତଃ 3 ପ୍ରକାର ସାର ଆମେ ପ୍ରୟୋଗ କରିଥାଉ, ଯବକ୍ଷାରଜାନ, ଫସ୍ଫରସ୍, ପଟାସ୍। ସେଠୁ ଆମର ଅନୁମୋଦିତ ହେଉଛି ଯେ ଆମେ ପ୍ରୟୋଗ କରିବା, ଯେହେତୁ ଏଇଟା ଡାଳୁଅ ଧାନ, ଟିକେ ଅଧିକ ପରିମାଣରେ ରବି ଧାନ ଏଇଟା ଆମେ କହୁଛୁ, ସେଥିରେ ଆମର ଅଧିକ ପରିମାଣରେ ଟିକେ ଚାଷ ଯେଉଁରେ ଅନୁମୋଦିତ ଥାଏ, 60-30-30 NP2-5K2 ବା ଆମର ଯବକ୍ଷାରଜାନ ଫସ୍ଫରସ୍ ପଟାସ୍ ପରିବର୍ତ୍ତେ ଆମେ ଏଠି 80-40-40 ଡାଳୁଅ ଧାନରେ ବ୍ୟବହାର କରିଥାଉ, ବା 80 KG ଯବକ୍ଷାରଜାନ, 40 KG ଫସ୍ଫରସ୍ ଏବଂ 40 KG ପଟାସ୍ ଆପଣ ବ୍ୟବହାର ଆମେ କରି ଡାଳୁଅ ଧାନରେ। ସେଥିପାଇଁ ମୁଁ ଆପଣଙ୍କୁ ପ୍ରୟୋଗ ବିଧି କହିବା ପୂର୍ବରୁ ଆପଣଙ୍କୁ ସୁବିଧା ଅନୁସାରେ କହିଦେଉଛି, ଯବକ୍ଷାରଜାନ ଜାତୀୟ ସାରକୁ ଆମେ DAP ଏବଂ ୟୁରିଆ ରୂପେ ବ୍ୟବହାର କରୁ, ଫସ୍ଫରସ୍କୁ ଆମେ DAP ଆକାରରେ ଦେଇଥାଉ, ଏବଂ ପଟାସ୍କୁ ଆମେ ପଟାସ୍ ସାର ହିସାବରେ ବା ଯେଉଁଟା ଆମେ ମ୍ୟୁରେଟ୍ ଅଫ୍ ପଟାସ୍ କହୁଛୁ, ପଟାସ୍ ସାର ହିସାବରେ ଦେଇଥାଉ। ଯଦି ଆପଣ ମୂଳ ସାର ହିସାବରେ ଦେଉଛନ୍ତି, ତେବେ ମୂଳ ସାର ହିସାବରେ ଜମି ରୋଇବା ପୂର୍ବରୁ ଆପଣ ଗୁଣ୍ଠ ପ୍ରତି 2 କିଲୋ DAP 1 କିଲୋ ପଟାସ୍ ମୂଳ ସାର ହିସାବରେ ଟୋଟାଲ୍ ଦେଇଦେବେ। ଏଥିରେ ଆପଣଙ୍କର ଯେତିକି ଫସ୍ଫରସ୍ର ଚାହିଦା ଅଛି ଏବଂ ପଟାସ୍ର ଚାହିଦା ଅଛି ତାହା ମେଣ୍ଟିଯିବ। ଯଦି ଆପଣଙ୍କର ବାଲିଆ ଜମି ହୋଇଥାଏ ବା ବାଲି ଅଂଶ ଅଧିକା ଥାଏ, ତେବେ ଆପଣ ପଟାସ୍ଟାକୁ ସମ୍ପୂର୍ଣ୍ଣ ରୂପେ ନଦେଇ ମୂଳ ସାର ହିସାବରେ 50% ପଟାସ୍ଟାକୁ ଆପଣ ମୂଳ ସାର ହିସାବରେ ଦେଇ 50% ଆପଣଙ୍କର ଥୋଡ଼ ସାର ଯେତେବେଳେ ଦେବେ ଆପଣ ଯବକ୍ଷାରଜାନ, ସେହି ସମୟରେ ପ୍ରୟୋଗ କରିବେ। ଆଉ ଯେତିକି ରହିଲା ଆପଣଙ୍କର ଯବକ୍ଷାରଜାନ, ସେୟାକୁ ଆପଣ ୟୁରିଆ ଆକାରରେ ଦେବେ। ଆପଣ ଜମି ଯେତେବେଳେ ରୋଇଦେଲେ, ରୋଇବାର 15-20 ଦିନ ଭିତରେ ଆମର ପିଲ ସାର ଦିଆଯାଏ, ସେ ପିଲ ସାର ଦେବା ସମୟରେ ଆପଣ ୟୁରିଆକୁ ଗୁଣ୍ଠ ପ୍ରତି 1 KG ୟୁରିଆ ଆପଣ ପ୍ରୟୋଗ କଲେ ଆପଣଙ୍କର ଯବକ୍ଷାରଜାନର ଚାହିଦା ମେଣ୍ଟିଥାଏ। ଏବଂ ଆଉ ଯେଉଁ ରହିଲା 1 KG ୟୁରିଆ ଆପଣ ଥୋଡ଼ ସାର ହିସାବରେ ବା ରୋଇବାର 40-45 ଦିନ ଭିତରେ ଆପଣ ତାକୁ ପ୍ରୟୋଗ କରିବେ। ଏହିପରି ଯଦି ଆପଣ ଦେଖୁଛନ୍ତି ଜମିରେ ଯଦି ଖାଦ୍ୟ ସାର ପରିଚାଳନା କରୁଛନ୍ତି, ନିହାତି ଲାଭବାନ ହେବେ। ଯେଉଁ ଚାଷୀ ଭାଇମାନେ ଜୈବିକ ଆକାରରେ ଜୈବିକ ସାର କିଛି ଦେବାକୁ ଚାହୁଁଛନ୍ତି, ତେବେ ସେମାନେ ଆଜୋଲାକୁ ବ୍ୟବହାର କରିପାରିବେ, ଏବଂ BGA ଯେଉଁଟା ଆମ ନୀଳହଳି ଶୈବାଳ ଅଛି ସେଇଟାକୁ ମଧ୍ୟ ବ୍ୟବହାର କରିପାରିବେ। ଆହୁରି ମଧ୍ୟ ଯଦି ଚାଷୀ ଭାଇମାନଙ୍କର ପାଖରେ ଜଳ ସୁବିଧା ଅଛି, ତେବେ ଆପଣ ଧଇଁଚା ଚାଷ କରି ତାକୁ ମଧ୍ୟ ସବୁଜ ସାର ହିସାବରେ ବ୍ୟବହାର କରିପାରିବେ। ଯଦି ଆପଣ 2 ପ୍ରକାର ଆଜୋଲାକୁ ପ୍ରୟୋଗ କରିପାରିବେ, ଏକ ଦୈତ୍ୟ ଚାଷ ଆମର ଯେଉଁ ଅଛି, ଦୈତ୍ୟ ଚାଷ ହିସାବରେ ଆପଣ ଫ୍ରେଶ୍ ଆଜୋଲା ବା ସତେଜ ଆଜୋଲାକୁ ନେଇକି ଜମିରେ ଯେତେବେଳେ ପାଣି ଠିଆ କରିଥିବେ ସେହି ଟାଇମ୍ରେ ଆପଣ ଆପ୍ଲାଏ କରିପାରିବେ ବା ପ୍ରୟୋଗ କରିପାରିବେ। ହେକ୍ଟରକୁ 10 KG ଆପଣ ନେଇକି ଯଦି ଆପ୍ଲାଏ କରୁଛନ୍ତି ବା ପ୍ରୟୋଗ କରୁଛନ୍ତି, ତାହା ଆପଣ ଧାନ ବଢ଼ିବା ସଙ୍ଗେ ସଙ୍ଗେ ଆଜୋଲା ମଧ୍ୟ ଜମିରେ ବଢ଼ିବ। ଯେତେବେଳେ ଆପଣ ପାଣି କାଟିଦେବେ ଧାନରୁ, ସେତେବେଳେ ଆଜୋଲାଟା ମାଟିରେ ମିଶିଯାଇ ଖାଦ୍ୟ ସାର ଯୋଗାଇବ। ଯଦି ଆପଣ BGA ମଧ୍ୟ ଏହିଭଳି ଆମେ ଆପ୍ଲାଏ କରୁଛୁ, BGA ମଧ୍ୟ ହେକ୍ଟରକୁ 10 KG ପ୍ରତି ଆକାରରେ ଆମେ BGA ମଧ୍ୟ ଆପ୍ଲାଏ କରିପାରୁଛୁ। ଆଉ ଯଦି ଆପଣ ଧଇଁଚାକୁ ସବୁଜ ସାର ହିସାବରେ ବ୍ୟବହାର କରୁଛନ୍ତି, ତେବେ ଆପଣ ହେକ୍ଟର ପିଛା 25 KG ଧଇଁଚା ଆପଣ ଜମିରେ ଚାଷ କରି ଆପଣ ଚାଷ ବା ଆପଣ କାଦୁଅ କରିବା ସମୟରେ ତାକୁ ଆପଣ ମାଟିରେ ମିଶାଇଦେଲେ ମଧ୍ୟ ଆପଣଙ୍କର ଚାଷ ହୋଇଯିବ। ଆମର ଧାନ ଚାଷରେ ଯଦି ଅନାବନା ଘାସ ପ୍ରାଦୁର୍ଭାବରୁ ଆମେ ରକ୍ଷା ପାଇବା ପାଇଁ ଚାହୁଁଛେ, ତେବେ ଆମେ ନିହାତି ହାତରେ ଘାସ ବାଛିପାରିବା, କିନ୍ତୁ ଏହା ଆପଣଙ୍କର ବ୍ୟୟ ସାପେକ୍ଷ ହେବ ଏବଂ ଶ୍ରମବହୁଳ ମଧ୍ୟ ହେବ। ସେଥିପାଇଁ ଆମେ ରାସାୟନିକ ଉପାୟରେ ମଧ୍ୟ ଆମ ଘାସ ନିୟନ୍ତ୍ରଣ କରିପାରିବା। ସେଥିପାଇଁ ଆପଣ ଯଦି ପ୍ରି ଏମର୍ଜେନ୍ସି ବା ଧାନ ରୋଇବା ପ୍ରି ଏମର୍ଜେନ୍ସି ଆପଣ ପକାଇବାକୁ ଚାହୁଁଛନ୍ତି, ତେବେ ହେକ୍ଟର ପ୍ରତି 1 ଲିଟର ପେଣ୍ଡିମିଥାଲିନ୍ ଆପଣ ପ୍ରୟୋଗ କରିପାରିବେ। ନହେଲେ ଆପଣଙ୍କର ବିସ୍ପାରିବ୍ୟାକ୍ ସୋଡ଼ିୟମ ନାମରେ ବା ନମିନ ଗୋଲ୍ଡ ନାମରେ ଯେଉଁ ଆସୁଛି, ସେଇଟାକୁ ମଧ୍ୟ ଆପଣ ଧାନ ରୋଇବାର 20-25 ଦିନ ମଧ୍ୟରେ ଆପଣ ପ୍ରୟୋଗ କଲେ ମଧ୍ୟ ଘାସ ନିୟନ୍ତ୍ରଣ ରକ୍ଷା ପାଇପାରିବେ।
ଆହୁରି ମଧ୍ୟ ଆସୁଛି ଆମର ବ୍ୟୁଟାକ୍ଲୋର ନାମରେ ଆସୁଛି, ପ୍ରିଟିଲାକ୍ଲୋର ନାଁରେ ଯେଉଁଟା ରିଫିଟ୍ ନାଁରେ ଆସୁଛି, ପ୍ରିଟିଲାକ୍ଲୋର ଏଗୁଡ଼ାକ ମଧ୍ୟ ଯଦି ଆପଣ ପ୍ରି ଏମର୍ଜେନ୍ସି ହିସାବରେ ବ୍ୟବହାର କରିପାରିବେ ତେବେ ହେକ୍ଟର ପ୍ରତି ଏକ ଲିଟର ଆପଣ ପ୍ରୟୋଗ କଲେ ତାହେଲେ ଆପଣ ଘାସ ନିୟନ୍ତ୍ରଣ ମଧ୍ୟ ରକ୍ଷା ପାଇପାରିବେ। ଜଳସେଚନ ଯଦି ଆମେ ଦେଖିବାକୁ ଯାଉଛେ, ଆମେ ଦେଖିଛେ ଧାନ ଏକ ଏମିତି ଏକ ଫସଲ ଯେଉଁଥିରେ ଆପଣ ଜଳ ନିୟମିତ ଭାବରେ ଆପଣ ଜଳ ଦେବାକୁ ପଡ଼େ। ଯଦି ଆପଣଙ୍କର ଜଳସେଚନର ସୁବିଧା ଅଛି ତ ସଠିକ୍ ଆପଣ ରୋଇବାର 15-20 ଦିନ ପରେ ଆପଣ ପିଲ ଆସିଲା ପରେ ଆପଣ 2-5 ସେଣ୍ଟିମିଟର ଆପଣ ଜଳ ଆପଣ ମେଣ୍ଟେନ୍ କରି ରଖିବେ ଜମିରେ। ଯଦି ନାହିଁ ତେବେ ଆପଣ କିଛିଟା ଆମର ବା ସଙ୍କଟକାଳୀନ ସ୍ଥିତି ଅଛି ଗଛର, ଯେଉଁଗୁଡ଼ିକ ଆମେ କ୍ରିଟିକାଲ ଷ୍ଟେଜେସ୍ କହୁଛୁ, ସେଗୁଡ଼ିକ ହେଲା ଆପଣଙ୍କର ଏକ ସିଲିଂ ଷ୍ଟେଜ୍ ମାନେ ଆପଣ ରୋଇବାର ପରେ ପରେ ଦେବେ, ଟିଲରିଂ ଷ୍ଟେଜ୍ ବା ଯେତେବେଳେ ପିଲ ବାହାରୁଥିବ ସେ ସମୟରେ ଆପଣ ଏକ ଦେବେ। ଆଉ ଗୋଟେ ମୁଖ୍ୟ ସଙ୍କଟ ଜାତୀୟ ଟାଇମ୍ଟା ହେଉଛି ବା ସଙ୍କଟକାଳୀନ ସମୟଟା ହେଉଛି ପିଆଇ ଷ୍ଟେଜ୍, ପାନିକିଲ୍ ଇନିସିଏସନ୍ ଷ୍ଟେଜ୍, ଯେଉଁଟା ଆପଣ କୁହାଯାଏ ଯେ କେଣ୍ଡା ଧରିବା ସମୟ, କେଣ୍ଡା ବାହାରିବା ସମୟ ନୁହଁ, କେଣ୍ଡା ଧରିବା ସମୟ, ଯେଉଁଟା ଆପଣଙ୍କର ରୋଇବାର 40-45 ଦିନ ଆମେ ଯେଉଁ ଥୋଡ଼ ସାରା ଯେଉଁଟା ଦେଉଛେ ଯେଉଁଟା ସମୟରେ, ସେହି ସମୟରେ ଆପଣଙ୍କର ଜଳସେଚନର ଆବଶ୍ୟକତା ନିହାତି ରହିଛି। ଯଦି ଆପଣଙ୍କର ପିଆଇ ଷ୍ଟେଜ୍ ପାସ୍ କରିଯାଉଛି, ଆପଣଙ୍କର କେଣ୍ଡା ବାହାରି ଆସୁଛି, ତାପରେ ଆମର ଜଳ ଯଦି ଅଭାବ ଘଟେ ତେବେ ଗଛର ଏତେ କ୍ଷତି ପହଞ୍ଚେ ନାହିଁ। ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4-5 ଆଉ ନମ୍ବର ହେଲା 1800-419-2155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ। ଦେଖିବାକୁ ଜମାରୁ ଭୁଲିବେନି, ଠିକ୍ ଏହି ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।